ପ୍ରକୃତି ଆମକୁ ଆମର ଆଗକୁ ଆସୁଥିବା ସମୟ ପାଇଁ ଛୋଟ ଛୋଟ ସୂଚନା ସବୁ ଦେଇଥାଏ। ଭବିଷ୍ୟତରେ ଘଟିବାକୁ ଥିବା ଭଲ ଓ ଖରାପ ସବୁ ଘଟଣାର ସଂକେତ ଆମକୁ ଆଗରୁ ପ୍ରକୃତି ଠାରୁ ମିଳିଯାଏ, ଯାହାକୁ ଆମକୁ ବୁଝିବାକୁ ପଡ଼େ। ଯଦି ସେଇ ସବୁ ସଂକେତକୁ ଆମେ ମାନେ ସମୟ ଥାଉ ଥାଉ ବୁଝିଯିବା, ତାହେଲେ ଜୀବନରେ କିପରି ଭଲରେ ଆଗକୁ ବଢ଼ିବା, ସେଥିପାଇଁ ଆମକୁ ଯୋଜନା କରିବାରେ ସଫଳତା ମିଳିପାରିବ, ପ୍ଲାନ୍ କରିବାରେ ସଫଳତା ମିଳିପାରିବ। ହେଲେ ଅନେକ ସମୟରେ ଲୋକ ଏହି ପ୍ରକୃତି ଦେଉଥିବା ସଂକେତକୁ ବୁଝିପାରନ୍ତି ନାହିଁ ବା ବୁଝି ବି ଅଣଦେଖା କରିବାକୁ ପଛାନ୍ତି ନାହିଁ ବା ଅଣଦେଖା କରିଥାନ୍ତି। ଯେପରି ଗଛ, ପଶୁପକ୍ଷୀ, ଇଏ ସବୁ ମାଧ୍ୟମରେ ଆମକୁ କିଛି ନା କିଛି ସଂକେତ ମିଳିଥାଏ ଆମ ଜୀବନରେ ଆଗକୁ ଆମର କ'ଣ ହେବାର ଅଛି। ତେବେ ପକ୍ଷୀମାନଙ୍କ ଦ୍ୱାରା ମିଳୁଥିବା କିଛି ସଂକେତ ବିଷୟରେ ଆମେ ଜାଣିବା। ପ୍ରଥମତଃ, ଯଦି ଅନେକ କାଉ ଗୋଟିଏ ସ୍ଥାନରେ ଜୋର ଜୋର କରି ରାବିଥାନ୍ତି, ତେବେ ଏହାକୁ ଅଶୁଭ ବୋଲି କୁହାଯାଇଥାଏ। ସେହି ସ୍ଥାନରେ କିଛି ସଙ୍କଟ ଆସିବାର ସଂକେତ ତାହା ହୋଇପାରେ। ତେଣୁ ଯଦି ସେହି ସ୍ଥାନରେ ଆପଣ ରହୁଛନ୍ତି, ତାହେଲେ ତୁରନ୍ତ ସେ ସ୍ଥାନରୁ ଦୂର ସ୍ଥାନକୁ ପଳାଇ ଯାଆନ୍ତୁ। ଯଦି କାଉ ମାଂସର ଗୋଟେ ଟୁକୁଡ଼ା ନେଇକି ଯିବାର ଆପଣ ଦେଖୁଛନ୍ତି ବା ପାଣି ଭରା ପାତ୍ର ଉପରେ କାଉକୁ ବସିବାର ଦେଖୁଛନ୍ତି, ତାହେଲେ ଜାଣନ୍ତୁ ଏଇଟା ଏକ ଶୁଭ ସୂଚନା ଅଟେ। ଏହା ଘରକୁ ସୁଖ ଓ ସମୃଦ୍ଧି ଆଣିବାରେ ସୂଚାଇଥାଏ। ତେଣୁ ଯଦି ସମ୍ଭବ, ଘର ସାମ୍ନାରେ ସବୁବେଳେ କୌଣସି ପାତ୍ରରେ ଜଳ ଭର୍ତ୍ତି କରି ରଖନ୍ତୁ। ଦୁଇ, ଯଦି କାହାର ଘରର ଛାତ ଉପରେ ପେଚା ଆସି ବସିବାକୁ ଲାଗେ, ତାହେଲେ ଆପଣ ଜାଣନ୍ତୁ ଏଇଟା ଗୋଟେ ଅଶୁଭ ଅଟେ। କଳା ପେଚା ଯଦି ବସୁଛି, ତାହେଲେ ଅଶୁଭ ଅଟେ। ସେଇ ଘରକୁ କିଛି ବିପଦ ଆସିବାକୁ ଯାଉଛି ବୋଲି ଏଇଟା ସୂଚେଇଥାଏ। ହେଲେ ଯଦି ଧଳା ରଙ୍ଗର ପେଚା କେଉଁଠାରେ ଦେଖିବାକୁ ପାଆନ୍ତି ଆପଣ, ତାହେଲେ ଏହା ଶୁଭ ଅଟେ। ଏହାଦ୍ୱାରା ଆପଣଙ୍କୁ କ'ଣ ସୂଚେଇ ଦିଆଯାଏ? ଏହାଦ୍ୱାରା ଆପଣଙ୍କୁ ସୂଚେଇ ଦିଆଯାଏ, ଆପଣଙ୍କର ଧନ ସମ୍ପତ୍ତି ପ୍ରାପ୍ତ ହେବାକୁ ଆପଣ ଯାଉଛନ୍ତି, କାରଣ ଆପଣ ଧଳା ପେଚା ଦେଖିଲେ। କଳା ପେଚା ହେଇଥିଲେ ଏଇଟା ଅଶୁଭ। ନମ୍ବର 3ରେ କ'ଣ ଅଛି ଆମେ ଦେଖିବା। ନମ୍ବର 3 ହେଲା କ'ଣ? ଯଦି କୌଣସି କାର୍ଯ୍ୟରେ ଆପଣ ଯାଉଥିବା ସମୟରେ ମୟୂର ଆପଣଙ୍କୁ ଦେଖାଦିଏ, ମୟୂର ଯଦି ଦେଖୁଛନ୍ତି, ମୟୂରର ସ୍ୱର ଆପଣ ଶୁଭୁଛନ୍ତି, ମୟୂର ବୋବେଇବାର ଆପଣ ଶୁଭିଥିଲେ, ତାହେଲେ ଏଇଟା ବହୁତ ଶୁଭ ହୋଇଥାଏ ଆପଣଙ୍କ ପାଇଁ। ନମ୍ବର 4, ଯଦି ପାରା ପକ୍ଷୀକୁ ଆପଣ ଦେଖୁଛନ୍ତି, ପାରା ଯେଉଁଟାକି ପ୍ରେମର ପ୍ରତୀକ, ସେଟାକୁ ଯଦି ଆପଣ ସକାଳୁ ସକାଳୁ ଘରୁ ଦେଖୁଛନ୍ତି ପାରା, ତାହେଲେ ଏଇଟା ଆପଣଙ୍କ ପାଇଁ ଶୁଭ। ହେଲେ ଯଦି ସନ୍ଧ୍ୟା ସମୟରେ ପାରା ଆପଣ ଗୁମୁରୁ ଥିବା ଦେଖୁଛନ୍ତି, ତାହେଲେ ଏଇଟା କ'ଣ ଦର୍ଶାଇଥାଏ? ଏ ସ୍ଥାନରେ ଚୋରି ହେବାର ସମ୍ଭାବନା ଅଛି, କିଛି ବିପଦ ମଧ୍ୟ ଆସିବାର ଏଇଟା ସଂକେତ ଦେଇଥାଏ। କିଏ? ପାରା।